ନମସ୍କାର, ମୁଁ ପ୍ରୀତି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏକ ନୂଆ ରେସିପିକୁ ସ୍ୱାଗତ ଜଣାଉଛି। ଆଜିକା ରେସିପି ହେଉଛି ଗଇଁଠା ଗୋଡ଼ି ପିଠା, ଯେଉଁଟାକି ମୁଁ ସୁଜିରେ ବନାଉଛି ଆଉ ଯେଉଁଟା ବଡ଼ ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ମୁଁ ପୁରା ପତଲା ସୁଜିଟା ନେଇଛି ଗୋଟେ ବାଉଲ୍। ସେହି ବାଉଲ୍ରେ 2 ବାଉଲ୍ ପାଣି ନେଉଛି, କାହିଁକିନା ସୁଜିଟା ବହୁତ ପାଣି ଟାଣିଥାଏ। ସେଥିପାଇଁ ଯେତିକି ସୁଜି ତାର ଡବଲ୍ ପାଣି ଦରକାର, ତାହେଲେ ଆଣଟା ଠିକ୍ ହେବ। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଟିକେ ସେଥିରେ ଚିନି ପକାଉଛି, କାହିଁକିନା ଆଣଟା ଫସ୍କା ଲାଗିବନି, ଟିକେ ମିଠା ମିଠା ଲାଗିଲେ ଭଲ ଲାଗିବ ଆଉ ତା ସାଙ୍ଗରେ ନରମ ବି ରହିବ। ଚିନି ଆଉ ଲୁଣକୁ ଟିକେ ଭଲ ଭାବେ ପାଣିରେ ମିକ୍ସ କରିଦେବା। ତା ଭିତରେ ପାଣିଟା ବି ଏବେ ଫୁଟି ଆସିଲାଣି। ପାଣିଟାକୁ ଟିକେ ଭଲ ଭାବେ ଦେଖନ୍ତୁ, କେତେ ସୁନ୍ଦର ଫୁଟିଲାଣି ପାଣି। ସେଥିରେ ଏବେ ସୁଜିଟାକୁ ଦେଇଦେବୁ। ସୁଜିଟାକୁ ପକାଇବା ମାତ୍ରେକିନା ଆମକୁ ଖୁସୁଣି ଚଲାଇବା ପାଇଁ ପଡ଼ିବ, ନାହିଁ ତ ସୁଜିଟା ଲାଗିଯିବ କି ଗୁଡ଼ି ଗୁଡ଼ି ହେଇଯିବ। ତାକୁ ସଙ୍ଗେ ସଙ୍ଗେ ମିକ୍ସ କରିବା ଭଲ ଭାବେ, ତାହେଲେ ଯାଇ ଆଣଟା ସବୁ ଆଡ଼କୁ ପାଣିଟା ଠିକ୍ସେ ଯିବ ଆଉ ଆଣଟା ବି ନରମ ବି ରହିବ। ତାକୁ ଭଲ ଭାବେ ଫେଣ୍ଟିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଧୀରେ ଧୀରେ ପାଣିଟା ଶୁଖି ବି ଗଲାଣି। ତାକୁ ଭଲ ଭାବେ ସୁଜିଟାକୁ ଟିକେ ଏପଟ ସେପଟ ଭଲ ଭାବେ ଉଲଟେଇବେ। ସୁଜିର ଖଳି ଏବେ ପ୍ରସ୍ତୁତ ହେଇଗଲା। ତା ଉପରେ ଏବେ ଟିକେ ଘିଅ ଟିକେ ମୁଁ ସ୍ପ୍ରେଡ଼ କରୁଛି, କାହିଁକିନା ତା ସେଣ୍ଟଟା ବି ଭଲ ଆସିବ, ଟିକେ ସଫ୍ଟ ହେବ। ତାପରେ ମୁଁ ତାକୁ ଢାଙ୍କି ଦେଉଛି ଗୋଟେ ବାସନରେ, କାହିଁକିନା ଭିତରେ ସୁଜିଟା କଞ୍ଚା ଯଦି ଥିବ, ସିଏ ବି ହେଇଯିବ। ଏବେ ଖଳିଟିକୁ ବାହାର କରି ଆଣିଲି ଗୋଟେ ପାତ୍ରକୁ। ତାପରେ ସେଇ ବାସନ ଯେଉଁଥିରେ ଖଳି ଧରିଥିଲି, ମୁଁ ସେଇଥିରେ କ୍ଷୀର ଏବେ ଦେଉଛି। ଅମୁଲ ବି ଆପଣ ଦେଇପାରିବେ। ମୁଁ ଅମୁଲ ମିଶା କ୍ଷୀର ଦେଇ ଦେଇଛି ସାଙ୍ଗରେ। ଏବେ ଖଳିଟାକୁ ଭଲ ଭାବେ ଦଳିଦେବା, ଯାଇକି ଯେଉଁଥିରେ ବି ଚାଉଳରେ ହେଉ, ସୁଜିରେ ହେଉ, ଯେଉଁଥିରେ ବି ଖଳି, ତାକୁ ଯେତେ ଦଳିକି ଆମେ ସଫ୍ଟ କରିବା, ସେ ପିଠାଟା ସେତେ ଆମର ସଫ୍ଟ ହେଇଥାଏ। ଘିଅ ହାତ ହେଇକି ଦଳିଲେ ବହୁତ ଭଲ। ମୁଁ ଘିଅ ହାତ ହେଇକି ଦଳୁଛି। ଦେଖନ୍ତୁ, ସଫ୍ଟ ହେଇଗଲାଣି ଆମର ଖଳିଟା ପୁରା। ତାକୁ ଏବେ ଗୋଲ ଗୋଲ କରିବା ପାଇଁ ସୁବିଧା ବି ହେବ। ବେଶୀ ନରମ ବି ହେଇନି। ଖଳିକୁ କେବେ ନରମ ବି କରିବେନି। ସୁଜି ନରମ ହେଲେ ପୁଣି ଖୋଲିଯିବ ପଛରେ। ତାକୁ ଏବେ ଗୋଲ ଗୋଲ କରି ବଳିଦେବା। ଘିଅରେ ଦେଇ ବଳିବେ, ନହେଲେ ପାଣି ହାତ ହେଇ ବଳିଦେଲେ ବି ବହୁତ ଭଲ ହେବ। ଦେଖନ୍ତୁ, ମୁଁ ସବୁ ଗୁଡ଼ା ଏବେ ବଳିଦେଲି। ତାକୁ ଏବେ ପ୍ରସ୍ତୁତ କରିବା। କ୍ଷୀରଟା ବି ସେଇ ଭିତରେ ମୋର ଗରମ ହେଇଗଲାଣି। ସେଥିରେ ଦୁଇ ତିନିଟି ତେଜପତ୍ର ଦେଉଛି, ଦୁଇ ତିନିଟି ଗୁଜୁରାତିକୁ ଛେଚିକି ଦେଉଛି, କାରଣ ଗୁଜୁରାତିର ସେଣ୍ଟ ବହୁତ ବଢ଼ିଆ। ସେଥିରେ ଗୋଟେ ଫାଳ ନଡ଼ିଆକୁ ମୁଁ ଦେଉଛି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଟିକେ ଭଲ ଭାବେ ଫୁଟି ଆସିଲେ ସେଥିରେ ଆମେ ଗୋଡ଼ି ଗୁଡ଼ାକୁ ଛାଡ଼ିବା। ଏଇ ପିଠା ତ ଛୋଟ ଛୁଆ ଖାଇବା ପାଇଁ ବହୁତ ଭଲ ପାଆନ୍ତି ସେଥିପାଇଁ, ଯେହେତୁ ଛୋଟ ଛୋଟ ପୁରା ରସମଲେଇ ପରିକା ହେଇଥାଏ ଆଉ ଟେଷ୍ଟ ବି ତ ସେମିତି ଲାଗେ ପୁରା। ତାକୁ ଧୀରେ ଧୀରେ କରିକି ଛାଡ଼ିବେ, ନହେଲେ କ୍ଷୀରଟା ଛିଟକି ଯିବ ସବୁ ଏକା ସାଙ୍ଗରେ ଛାଡ଼ିଲେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲାଣି। କ୍ଷୀରଟା ଫୁଟି ସାରିବା ପରେ ଛାଡ଼ିଲେ ଆଉ ସୁଜିଟାକୁ ବେଶୀ ଫୁଟିବା ପାଇଁ ପଡ଼ିବନି। ଆଉ ସୁଜି ପକାଇବା ପରେ 5-10 ମିନିଟ୍ ଫୁଟିବା ପରେ ତାକୁ ଫ୍ଲେମ୍ଟାକୁ ବନ୍ଦ କରିଦେଇତେ ପଡ଼େ। ଆଉ ସେଥିରେ ମୁଁ ଏବେ କାଜୁ ଘିଅରେ ଭାଜିକି ଦେଉଛି କିଛି। ପ୍ରସ୍ତୁତ ହେଇଗଲା ଆମର ସୁଜି ଗଇଁଠା ଗୋଡ଼ି ପିଠା। ଲାଷ୍ଟରେ ଟିକେ ଲୁଣ ପକାଇବେ, କାହିଁକିନା ଲୁଣଟା ଫାଷ୍ଟ ପକାଇଲେ କ୍ଷୀରଟା ଫାଟି ଯାଇପାରେ। ତାପରେ ସ୍ୱାଦ ଅନୁସାରେ ଚିନି ଦେଉଛି। ଆପଣ ଯେଉଁ ଯେ ପରିମାଣରେ ମିଠା ଖାଇବେ, ସେଇ ପରିମାଣରେ ଚିନିଟା ଦେବେ। ଆଉ ଲୁଣ ପକାଇବା ପରେ ବେଶୀ ଫୁଟେଇବେନି। ତାକୁ ଏବେ ଫ୍ଲେମ୍ଟିକୁ ବନ୍ଦ କରିଦେବେ। ସିଏ ଅଟୋମେଟିକ୍ ସେଇଥିରେ ଚିନି ଲୁଣ ମିକ୍ସ ହେଇଯିବ, କ୍ଷୀରଟା ବି ଫାଟିବନି, ଆମର ଭଲ ଲାଗିବ। ଲାଷ୍ଟରେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। କମେଣ୍ଟ ଦେଇ ଜଣାଇବେ କେମିତି ହେଇଛି।